Focus on Nation. ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ମହଙ୍ଗା ପଡ଼ିଲା ଅଧିକ ରୋଜଗାରର ନିଶା। କାମ କରିବାକୁ ଯାଇ ତାମିଲନାଡୁରେ ବନ୍ଧା ପଡ଼ିଛନ୍ତି କୋରାପୁଟ ଜିଲ୍ଲାର ଦାଦନ। ମୋ ନାଁ ହେଉଛି ତ୍ରିପତି ଗୁରୁ। ଆମ ବ୍ଲକରୁ ପ୍ରାୟ 26 ଜଣ ଦାଦନ ଖଟିବା ପାଇଁ ଦୀର୍ଘ 3 ମାସ ହେଲା ଯାଇଛନ୍ତି। ସେମାନେ 3 ମାସ ମଧ୍ୟରେ ଥରେ 2 ଥର ଲୁଚିକିରି ଫୋନ୍ ଫାନ୍ କରିଛନ୍ତି। ସେମାନେ ଯାହା ଫୋନ୍ରେ କହୁଥିଲେ ସେମାନେ ବହୁତ ଅସୁବିଧାରେ ଅଛନ୍ତି, ଯାହାଫଳରେ ସେମାନଙ୍କୁ ଖାଇବା ଦେବାରେ ମଧ୍ୟ ଅସୁବିଧା ହେଉଛି, ସେମାନଙ୍କୁ ଟର୍ଚର୍ କରାହେଉଛି। ଏଇଭଳିଆ ବାରମ୍ବାର ସେମାନେ 2 ଥର ଲୁଚିକିରି ଫୋନ୍ କରୁଛନ୍ତି। ଲୁଚିକିରି ଫୋନ୍ କଲେ ଯଦି ସେମାନେ ଜାଣିଦେଲେ ସେ ମାଲିକ, ସେମାନଙ୍କୁ ଫୋନ୍ ମଧ୍ୟ ଛଡ଼େଇ ଦେଇଛି, ତାଙ୍କୁ ପିଟିଛି ମଧ୍ୟ, ଏଇଭଳି କାର୍ଯ୍ୟକ୍ରମ କରୁଛି। ଆମେ ଦାବି କରୁଛୁ ସେମାନଙ୍କୁ ଯେତେ ଶୀଘ୍ର ହେଉଛି ସେମାନଙ୍କୁ ସେଠୁ ଆଣିବା ପାଇଁ। ଆମେ ଯୋଗାଯୋଗ କରିଥିଲୁ, ଲେବର ଅଫିସରଙ୍କୁ ଯୋଗାଯୋଗ କରିଥିଲୁ, ଥାନାରେ ଯୋଗାଯୋଗ କରିଥିଲୁ, ସେମାନେ ମଧ୍ୟ ପାରି ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି। ସେମାନେ ମଧ୍ୟ ଫୋନ୍ କରୁଛନ୍ତି ସେ ମାଲିକଙ୍କୁ, ତୁ ଶୀଘ୍ର ଫେରା ଲୋକଙ୍କୁ, ନହେଲେ ଆମେ ଉଚିତ ଦଣ୍ଡ ଦେବୁ ବୋଲି କହୁଛନ୍ତି। ସେମାନେ ବି ଗୋଟେ କମିଟି କରିଛନ୍ତି, ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଜଏଣ୍ଟଲି ଲେବର ଆଉ ପୁଲିସ ଦୁଇ ଜଣ ଯାଇକିରି ଆମେ ସେମାନଙ୍କୁ ରିସ୍କ୍ୟୁ କରି ଆଣିବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପରିବାର ଲୋକ ପ୍ରଶାସନ ନିକଟରେ ଦ୍ୱାରସ୍ଥ ହୋଇଥିବା ବେଳେ ଅଟକ ରଖିଥିବା ମାଲିକ ଭୁଆ ବୁଲାଉଥିବା ଜଣାଯାଇଛି। ଘଟଣା ବୋଲେ ଆଜ୍ଞା, ଆମର ପୁଅ ମାନେ ସମସ୍ତେ ସାଥୀ ହେଲେ ସେ ମକଡ଼ି ଗାଁର ଗୋଟେ ଗଣେଶ ବଲବା ଲୋକ ଆସିଲା, ଗଣେଶ ବଲବା ଲୋକ ଆସିଲା ହାରି ସେ ଲେବର ଅଫିସରେ ଇଏ ତାମିଲନାଡ଼ୁ କଲେ ମାସକୁ 700 ଟଙ୍କା ଦେବେ, ଦିନକୁ 700 ଟଙ୍କା ସେଥିରେ ଦିନ ଯାକ ଖଟିଲେ, ତାର ନିୟମ ଅଛି ପୁଣି। ତେବେ ଆମର ପିଲାମାନେ ସଲ ସଲି ଗଲେ, ନାଇଁ ବାବା ଯିବି ଆଗା ଯିବି ଆଗ ଗୋଟେ ମାସ ରହିକିରି ନା ଯା ବାବୁ, ତୁ ତ ପାଠ ପଢ଼ବାଟା ପରୀକ୍ଷା ଦେବାର କାମ ଅଛି, କଲେଜ ପଢ଼ିଛୁ ତୁ, ଇଏରେ ଏବେ ଯା ନାଇଁ, ପରୀକ୍ଷା କାଟିଲାନି, ମାସେ ତ ପରୀକ୍ଷା ତୁ ଦେବାକୁ ପଡ଼ବ ବୋଲି କହେ, ନାଇଁ ଯିବି ଆଗା ଲୁଚିକରି ସେ ପଳାଇଲା। ଲୁଚିକିରି ପଳାଇବାକେ ଆମେ କହିଲୁ ଆରେ କେମିତି ନା ଯା ବୋଲ, ପିଲା ଗୋଟେ ପଳାଇଲା, ତେନେ ଯେ ଫୋନ୍ ଫୋନ୍ କଲେ ଖାଇବି ମୁଇଁ ପରୀକ୍ଷା କାଟିବା ସମୟରେ ମାସେ ରହିକିରି ପଳାଇବି, ପରୀକ୍ଷା ଦେବି କି ନା ବୋଲିକିରି କହିଲା। ଏବେ ବୋଲେ ଆଜ୍ଞା ଆମେ ପୁଅକୁ ଦାତ ବତା ହେଇଗଲା, ଦାତ ବତା ହେଇଗଲା ମେଡ଼ିକାଲ ନେବା ଲୋକ ନାହିଁ, ଅସୁବିଧା ଖାଦି ଖାଏ ନାହିଁ କିଛି ନାହିଁ, ତ ଫୋନ୍ କରିବାକୁ ଏବେ ଅସୁବିଧା ପଡ଼ିଗଲି, ବାପା ମୋତେ ନେବାକୁ ଛାଡ଼ିନାହାନ୍ତି କିଛି ନାହିଁ, ଆମେ ଦେଖିଥିଲି ତ ଯିବୁ ଆଜ୍ଞା, ସେଇଟା ଆମେ ତ ଦେଖିଲାର ନାହିଁ କହି ନାହିଁ ସେ ଜାଗାକୁ, ସେ ବାବୁ ଫୋନ୍ କଲେ ଫୋନ୍ ଉଠାଇବାର ନାହିଁ, ସେ ବାବୁକୁ ଆମେ ଧରିକିରି ଆଣିଲୁ, ଆମର ସରପଞ୍ଚ ଆଜ୍ଞା ପାଖେ ନେଲୁ, ସରପଞ୍ଚ ଆଜ୍ଞା ଆଣିକି ଥାନାରେ ହେଣ୍ଡା ବାହାର କରିଲା, ଥାନାରେ ଲୋକ ପଠାଇଲେ ଲେବର ଅଫିସରେ, ସାର୍ ଲେବର ଅଫିସଠୁ ଆହୁରି ପଠାଇଲେ ଥାନା, ତେବେ ଆମେ ଏବେ ହଇରାଣ ହେଇଗଲୁ, ପୁଅ ମାନେ ସେ ଫୋନ୍ କରିଲେ ତାଙ୍କର ମୋବାଇଲ ହାତରେ ନାହିଁ କି ଆମକୁ କଥା ହେବା, ସେ ମାଲିକ କହିଲା ପୁଣି କାର ଲଗେ, ନାଇଁ ସେ ତ ଆମର ଅଫିସଠୁ ଏବେ ସେମାନେ ନାହିଁ ବାହାରି କରି ଗଲେ ପୁଣି ବୋଲିକରି କହିଲା ପୁଣି, ତେବେ ଆମେ ସବୁ ହଇରାଣ ହେଇକରି କାନ୍ଦା ବୁବା ହେଇକରି ସବୁ ପରିବାର ଅଶାନ୍ତି ଲଗେ। ତେବେ ଦାଦନ ମାନଙ୍କ ଉଦ୍ଧାର ପାଇଁ ସ୍ୱତନ୍ତ୍ର ଟିମ୍ ଚେନ୍ନାଇ ପଠାଯିବ ବୋଲି ପ୍ରଶାସନ ପ୍ରସ୍ତୁତି କରୁଛି। କୁମାର ପାଣିଗ୍ରାହୀ, ଜିଲ୍ଲା ଶ୍ରମ ଅଧିକାରୀ, କୋରାପୁଟ ନାମକଲ ଯେଉଁ ପୋଲିସ ଷ୍ଟେସନ ଅଛି ନାମକଲର, ଏସ୍ପି ଅଫିସର ସେମାନେ ଅଛନ୍ତି, ସେମାନେ ସମସ୍ତେ କୁକୁଡ଼ା ଫାର୍ମରେ 4 କୁକୁଡ଼ା ଫାର୍ମରେ କାମ କରୁଥିଲେ, ସମସ୍ତଙ୍କୁ ଉଦ୍ଧାର କରି ଆଣି ନାମକଲ ଏସ୍ପି ଅଫିସରେ ସେମାନଙ୍କୁ ରଖାଯାଇଛି, ଆଉ ଆଜି ସେମାନେ ଟ୍ରେନ୍ରେ ନାମକଲରୁ ଆସିବେ ଚେନ୍ନାଇ ସେଣ୍ଟ୍ରାଲ, ସେଇଠୁ ଟ୍ରେନ୍ରେ ବସିକି ବିଶାଖାପାଟନମ୍ ଆସିବେ, ବିଶାଖାପାଟନାରୁ ଆମେ ଯାଇକି ତାଙ୍କୁ ନେଇକି ଆସିବୁ। ଦଲାଲକୁ ସେମାନେ ଧରିଥିଲେ, ମୁଁ ଦଲାଲ ସେ ଗାଁ ଲୋକମାନେ କହିଲେ ଆମେ ସେମାନଙ୍କୁ ନେଇକରି କୁନ୍ଦ୍ରା ପୋଲିସ ଷ୍ଟେସନ ରଖିବୁ ବୋଲିକି, ବର୍ତ୍ତମାନ ସେ ପୋଲିସ ଷ୍ଟେସନରେ ସିଏ ଥିଲା, କାଲି ମଧ୍ୟ ସେ ଗାଁକୁ ଯାଇଛି, ସେ ଥାନା ଅଧିକାରୀ କୁନ୍ଦ୍ରାଙ୍କ ଜିମାରେ ଦିଆଯାଇଛି। ସାର୍ ଆମେ କହିପାରିବା ସାର୍, ଯେହେତୁ ସଚେତନର ଅଭାବ ରହୁଛି ସେଥିପାଇଁ ବୋଲି ଏଭଳି କାଣ୍ଡ ବାରମ୍ବାର ହେଉଛି ବୋଲି ଆମେ କହିପାରିବା? ଦେଖନ୍ତୁ, ଆମେ ପ୍ରତ୍ୟେକ ମାସରେ ଆମର ଯେଉଁ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ ଅଥରିଟି ଅଛନ୍ତି ତାଙ୍କର ତରଫରୁ, ଆଉ ଏବଂ ଆମର ଯେଉଁ ଶ୍ରମ ବିଭାଗ ତରଫରୁ ଶ୍ରମିକ ସଚେତନତା କାର୍ଯ୍ୟକ୍ରମ ପ୍ରତ୍ୟେକ ମାସରେ ଗ୍ରାମ ପଞ୍ଚାୟତ ଏବଂ ବ୍ଲକ ଲେଭେଲରୁ କରିକି ଆମେ ସଚେତନତା କାର୍ଯ୍ୟକ୍ରମ, ପ୍ରତ୍ୟେକ ସଚେତନତାରେ ଆମେ ଦାଦନ ବିଷୟରେ ସମସ୍ତଙ୍କୁ ବୁଝାଉଛୁ, ସମସ୍ତେ ଯଦି ମାନେ ଯାଆନ୍ତୁନି ଆମର ଏଠି କାମ ବହୁତ ଗୁଡ଼ାଏ ଅଛି, ଯଦି ଯିବାକୁ ଚାହୁଁଛନ୍ତି ତାହେଲେ ଆମର ଶ୍ରମ ଆଇନ ଅଛି, ସେ ଆମର ଆନ୍ତଃରାଜ୍ୟ ପ୍ରବାସୀ ଶ୍ରମିକ ଆଇନ, ସେଇ ଆଇନରେ କିଛି ନିୟମ ରହିଛି, ସେଇ ନିୟମ ଅନୁସାରେ ଯାଆନ୍ତୁ, ଯେଉଁଟାକି ଗଲାବେଳେ ଆମର ପଞ୍ଚାୟତ ଅଧିକାରୀ ଯିଏ ଅଛନ୍ତି
ତାଙ୍କ ପାଖରେ ଯାଇକିରି ରେଜିଷ୍ଟ୍ରେସନ ଭଲୁଣ୍ଟିୟର ରେଜିଷ୍ଟ୍ରେସନ କରିବେ, କେଉଁଠିକି ଯାଉଛନ୍ତି, କେଉଁଠି କାମ କରିବେ, କାହା ପାଖକୁ ଯାଉଛନ୍ତି, କିଏ ନେଉଛି, ସେସବୁଗୁଡ଼ାକ ଡିଟେଲ୍ସ ଇନଫର୍ମେସନ ଦେଇକି ଯାଆନ୍ତୁ। ଆମେ ସବୁ ପ୍ରତ୍ୟେକ ସଚେତନତା କାର୍ଯ୍ୟକ୍ରମ ଆମେ ସଚେତନତା କରୁଛୁ। ଏଇ ଯେଉଁ ଆମର ଯେଉଁ ଦଲାଲ ମାନେ ଯେଉଁ ଯାଇକି ଗାଁକୁ ଯାଇକିରି ହଠାତ୍ ଯାଇକିରି କିଛି ଗୋଟେ ପିଲା ଯୁବକମାନଙ୍କୁ ଏକାଠି କରିକି ସେମାନଙ୍କୁ ଏଇ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଅର୍ଥ ପ୍ରଲୋଭନ ଦେଖେଇକି ସେମାନଙ୍କୁ ନେଇକି ସାଙ୍ଗେ ସାଙ୍ଗେ ନେଇକି ପଳେଇ ଯାଉଛନ୍ତି ସେମାନେ। ଗାଁରେ ଦେଖାଦେଇଛି ଅସ୍ୱାଭାବିକ ନିରବତା, ଗୁମୁରି ଗୁମୁରି କାନ୍ଦୁଛନ୍ତି ଆନ୍ଧ୍ରରେ ଫସିଥିବା ଦାଦନ ଶ୍ରମିକଙ୍କ ସମ୍ପର୍କୀୟ। କାହା ପୁଅ ଗର୍ଭବତୀ ସ୍ତ୍ରୀକୁ ଛାଡ଼ି ଯାଇଛି ତ, ଆଉ କାହା ପୁଅ ମ୍ୟାଟ୍ରିକ୍ ପରୀକ୍ଷା ନଦେଇ ଫସିଛି, ଏଭଳି ସ୍ଥିତି ଏବେ କୁନ୍ଦୁରା ବ୍ଲକରେ ଦେଖାଦେଇଛି। ବ୍ଲକର ଶିରଗୁଡ଼ା, କେରିମିଟି, ସନ୍ଧିବଟା, ବଦରକଣ୍ଟା, ବାଟିଗୁଡ଼ା ପଞ୍ଚାୟତର 26 ଜଣ ତାମିଲନାଡୁର ନାମକୋଲ ଜିଲ୍ଲାରେ ଥିବା ଏକ କୁକୁଡ଼ା ଫାର୍ମକୁ କାମ କରିବାକୁ ଯାଇ ସେଠାରେ ଫସି ରହିଥିବା ଜଣାଯାଇଛି। ଗତ 15 ଦିନ ହେବ ପରିବାର ଲୋକଙ୍କ ସହ ଯୋଗାଯୋଗ ହୋଇପାରୁନଥିବାରୁ ଚିନ୍ତାରେ ପରିବାର ବର୍ଗ। ଦୈନିକ 700 ଟଙ୍କା ମଜୁରୀର ପ୍ରଲୋଭନ ଦେଖାଇ ତାମିଲନାଡୁ ନେଇଥିବା ଦଲାଲକୁ ଅଟକ ରଖିଛି ପୋଲିସ। ଅନ୍ୟପଟେ ଦଲାଲ ନେଇଥିବା ଅଗ୍ରିମ ଟଙ୍କା ନ ଫେରାଇଲେ ଶ୍ରମିକଙ୍କୁ ଛାଡ଼ିବ ନାହିଁ ବୋଲି କହିଛି ଫାର୍ମ ହାଉସ୍ ମାଲିକ। ଘଟଣାକୁ ଗୁରୁତ୍ୱର ସହିତ ନେଇ ଶ୍ରମ ବିଭାଗ ଓ ପୋଲିସ ମିଳିତ ଭାବେ ଏକ 4-ଜଣିଆ ଟିମ୍ ଗଠନ କରିଥିବା ସୂଚନା ମିଳିଛି। ଏଥିସହ ତାମିଲନାଡୁ ପୋଲିସ ସହ ଯୋଗାଯୋଗ ଆରମ୍ଭ ହୋଇଥିବା କହିଛନ୍ତି ଜୟପୁର SDPO ସାଗରିକା ନାଥ। କୁନ୍ଦ୍ରାରେ ଯେଉଁ ଆମର 26 ଲେବରର୍ସ ମାନେ ଆମର ବାହାର ତାମିଲନାଡୁରେ ଟ୍ରାପ୍ଡ ଅଛନ୍ତି ବୋଲି ଖବର ଆସିଥିଲା। ଲେବର ଅଫିସର ଯିଏ ଅଛନ୍ତି ସିଏ କୁନ୍ଦ୍ରା ଥାନା ଏସିକୁ ଇନଫର୍ମ କରିଥିଲେ ଆଣ୍ଡ ଆମ ନୋଟିସ୍କୁ ଆସିଲା ପରେ SP ସାର୍ଙ୍କ ଇନଷ୍ଟ୍ରକ୍ସନ୍ ଆକର୍ଡିଂଲି ଆମେ ଗୋଟେ ଟିମ୍ କନଷ୍ଟିଚ୍ୟୁଟ୍ କରୁଛୁ, ୱିଚ୍ ୱିଲ୍ କନଷ୍ଟିଚ୍ୟୁଟ୍ ଅଫ୍ ଆୱାର ଅଫିସର୍ସ ଆଉ ଲେବର କମିଶନ୍ର ଯେଉଁ ଅଫିସର୍ସ ମାନେ ନେଇଛନ୍ତି। ଜଏଣ୍ଟ ଟିମ୍ ଗୋଟେ ଆମେ ୱି ଆର୍ ସେଣ୍ଡିଂ ଡ୍ୟାମ୍ ଟୁ ଚେନ୍ନାଇ, ସେଇଠି ଯାଇକି ସେଠିକାର ଲୋକେସନ୍ରୁ ସେମାନେ ଯେଉଁ 26 ଜଣ ଅଟକ ରଖା ହେଇଛି ସେଇଠି ସେମାନଙ୍କୁ ନେଇକି ଆସିବେ। ଆମର ଲେବର ଅଫିସର ଯେତେବେଳେ ଆମକୁ ଏଇ ରିଲେସନ୍ସିପ୍ରେ କମ୍ପ୍ଲେନ୍ ଦେବେ, ୱି ୱିଲ୍ ରେଜିଷ୍ଟର କେସ୍ ଅଣ୍ଡର କୁନ୍ଦ୍ରା ପୋଲିସ୍ ଷ୍ଟେସନ୍, ଆଉ ଯେଉଁ ଇମିଗ୍ରେଣ୍ଟ ଲେବର ଆକ୍ଟ ଯେଉଁଟା ଲାଗିବ ତା ଆକର୍ଡିଂଲି ଆମେ ଗୋଟେ କେସ୍ କରିବୁ। ହଁ, ଆମର ବର୍ତ୍ତମାନ SP ସାର୍ଙ୍କ ଇନଷ୍ଟ୍ରକ୍ସନ୍ ଆକର୍ଡିଂଲି ଗୋଟେ ଟିମ୍ କନଷ୍ଟିଚ୍ୟୁଟ୍ କରାଯାଉଛି, ଯେଉଁଟାକି ଲେବର ଅଫିସର ବାଲା ଟିମ୍ ଆଉ ଆମ ପୋଲିସ ଟିମ୍ର ଜଏଣ୍ଟ ଟିମ୍ ହେବ, ସେମାନେ ଯାଇକି ତାଙ୍କୁ ରେସ୍କ୍ୟୁ କରିକି ନେଇକି ଆସିବେ। କୋରାପୁଟ ଜିଲ୍ଲା ପ୍ରତିନିଧି ଦୟାନିଧି ପଟ୍ଟନାୟକଙ୍କ ରିପୋର୍ଟ, ଫୋକସ୍ ଅନ୍ ନେସନ୍ ନ୍ୟୁଜ। Thanks for watching our channel. Just go to YouTube page and search as Bifon News and please subscribe our channel.